ଆଜିଠାରୁ 80,000 ବର୍ଷ ପୂର୍ବେ ଯେବେ ଶ୍ରୀରାମଙ୍କ ବାନର ସେନା ଏବଂ ରାବଣଙ୍କର ରାକ୍ଷସ ସେନା ସହିତ ଯୁଦ୍ଧ ଚାଲିଥିଲା, ତେବେ ରାବଣ ହାରିବାର ଅନ୍ତିମ ପାହାଚରେ ରହିଥିଲା। ତାହାର ସମସ୍ତ ବୀର ସେନା ହନୁମାନ, ଅଙ୍ଗଦ ଏବଂ ଲକ୍ଷ୍ମଣଙ୍କ ହାତରେ ହତ୍ୟା ପାଇଥିଲେ। ତେବେ ରାବଣ ବୁଝି ଯାଇଥିଲା କି ବାନର ସେନାକୁ ହରାଇବା ଏତେ ସହଜକର ନୁହେଁ। ଅନେକ ବୀରକୁ ହରାଇ ଦେବା ପରେ ନିଜର ଛୋଟ ଭ୍ରାତା କୁମ୍ଭକର୍ଣ୍ଣକୁ ମନେ ପକାଇଲେ। ସେହି ସମୟରେ କୁମ୍ଭକର୍ଣ୍ଣ ନିଜ ଘୋର ନିଦ୍ରାରେ ବୁଡ଼ି ରହିଥିଲା, କାରଣ ଯେଉଁ ସମୟରେ ସେ ବ୍ରହ୍ମାଙ୍କ ତପସ୍ୟା କରୁଥିଲେ, ତେବେ ସେ ତପସ୍ୟା ପୂର୍ଣ୍ଣ ହେବା ପରେ ସେ ବ୍ରହ୍ମାଙ୍କ ଠାରୁ ଇନ୍ଦ୍ରାସନ ମାଗିବା ବଦଳରେ ନିଦ୍ରାସନ ମାଗି ଦେଇଥିଲା, ଯାହା ପରେ ବ୍ରହ୍ମାଦେବ ତାକୁ ଖୁସି ଖୁସିରେ ବର୍ଷର 6 ମାସରେ ଶୋଇବାର ବରଦାନ ଦେଇଦିଅନ୍ତି। ବାସ୍ତବରେ ବ୍ରହ୍ମାଙ୍କ ଠାରୁ ବର ମାଗିବା ସମୟରେ ଦେବୀ ସରସ୍ୱତୀ କୁମ୍ଭକର୍ଣ୍ଣର ଜ୍ଞାନ ହରଣ କରିଦେଇଥିଲେ, ଯେଉଁ କାରଣରୁ ସେ ଭୁଲ କରି ବସିଲା। ଏହା ବଦଳରେ କୁମ୍ଭକର୍ଣ୍ଣକୁ ଭଗବାନ ଶିବ ଓ ବ୍ରହ୍ମାଙ୍କ ଅନେକ ବର ପ୍ରାପ୍ତ ହୋଇଥିଲା। ସେ ଏକ ବହୁତ ଶକ୍ତିଶାଳୀ ଯୋଦ୍ଧା ଥିଲା, ଯିଏ ଅନେକ ଦେବତାଙ୍କୁ ପ୍ରଥମରୁ ହିଁ ଯୁଦ୍ଧରେ ପରାସ୍ତ କରିଥିଲା। ଏହା ପରେ ରାବଣର ଅନେକ ସୈନ୍ୟ କୁମ୍ଭକର୍ଣ୍ଣକୁ ମଧ୍ୟ ନିଦ୍ରାରୁ ଉଠାଇବା ପାଇଁ ଲାଗିଗଲେ। ଅନେକ ସମୟ ପରେ ଯେବେ ସେ ନିଜ ନିଦ୍ରା ଭାଙ୍ଗିଲା, ସେ ଅତ୍ୟଧିକ କ୍ରୋଧିତ ହୋଇଗଲା ଓ ସେ ସବୁଠାରୁ ପ୍ରଥମେ ଏହା ପଚାରିବାକୁ ଲାଗିଲା ଯେ ମୋତେ ସମୟ ପୂର୍ବରୁ କାହିଁକି ଉଠାଇଲ? ଯାହା ପରେ ରାବଣ ସାମ୍ନାକୁ ଆସି ସମସ୍ତ କଥା କହିଲା। କୁମ୍ଭକର୍ଣ୍ଣ ରାବଣକୁ ଏଥିପାଇଁ ଅନେକ କଥା ଶୁଣାଇଲା। ପରେ ରାବଣ ମଧ୍ୟ କୁମ୍ଭକର୍ଣ୍ଣର ଭ୍ରାତା ହେବାର ସନ୍ତକ ଦେଲା। କୁମ୍ଭକର୍ଣ୍ଣ ମଧ୍ୟ ତାହାର ଭ୍ରାତା ହେବାରୁ ତାହାର ପକ୍ଷ ନେଲା ଓ ରଣଭୂମିକୁ ଡେଇଁ ପଡ଼ିଲା। ପୁଣି ଏତେ ବଡ଼ ଓ ବିଶାଳ ରାକ୍ଷସକୁ ଦେଖି ବାନର ଓ ଭାଲୁ ସେନାର ହାହାକାର ପୁଣି ହୋଇ ଉଠିଲା। କୁମ୍ଭକର୍ଣ୍ଣକୁ ଆସିବାର ଦେଖି ସମସ୍ତେ ସେଠୁ ଦୌଡ଼ିବାକୁ ଲାଗିଲେ। ପୁଣି ବାନର ସେନାପତି ଅଙ୍ଗଦ ଓ ଭାଲୁ ସେନାଙ୍କୁ ଅନେକ କଥା କହିଲେ ଓ ପିଠି ଦେଖାଇ ନ ଧାଇଁବା ପାଇଁ ଆଦେଶ ଦେଲେ। ଏହା ପରେ ବାନର ଓ ଭାଲୁ ସେନା ସାହସ କରି କୁମ୍ଭକର୍ଣ୍ଣ ସାମ୍ନାକୁ ଯାଆନ୍ତି, କିନ୍ତୁ କୁମ୍ଭକର୍ଣ୍ଣ ଏତେ ବିଶାଳ ଥିଲା କି ତାହାର ପାଦରେ ହିଁ ସମସ୍ତ ବାନରକୁ ଚକୁଡ଼ି ଦେଇଥାଏ ଓ ହାତ ସାହାଯ୍ୟରେ ମନ୍ଥି ଦେଇଥାଏ। ଓ ଏହା ଦେଖି ବାନରର ରାଜା ସୁଗ୍ରୀବ, ଅଙ୍ଗଦ ଆଦି ବୀର ବାନର ନଳ ନୀଳ କୁମ୍ଭକର୍ଣ୍ଣ ଉପରେ ପ୍ରହାର କରନ୍ତି, କିନ୍ତୁ କୁମ୍ଭକର୍ଣ୍ଣକୁ କୌଣସି କ୍ଷତି ଦେଇ ପାରନ୍ତି ନାହିଁ ଏବଂ କୁମ୍ଭକର୍ଣ୍ଣ ମଧ୍ୟ ଗୋଟିଏ ମୁଖାରେ ସେମାନଙ୍କୁ ହରାଇ ଦେଇଥାଏ। ଏହା ପରେ କୁମ୍ଭକର୍ଣ୍ଣ ବାନର ସେନା ଏବଂ ଭାଲୁ ସେନା ଉପରେ ହସିବାକୁ ଲାଗିଲା ଓ ସେମାନଙ୍କୁ ତୁଚ୍ଛ କହିବାକୁ ଲାଗିଲା। ଏହା ପରେ ତା ସାମ୍ନାକୁ ରକ୍ଷ ରାଜାମାନେ ଭାଲୁଙ୍କର ରାଜା ଜାମ୍ବଦ ଆସି ଆଗରେ ଠିଆ ହୋଇଯାଆନ୍ତି। ପୁଣି ସେ ପବନରେ ଉଛୁଳି କରି ଏକ ମୁଖା ମାରିଲେ, କୁମ୍ଭକର୍ଣ୍ଣ ତଳେ ପଡ଼ିଗଲା। ପୁଣି କୁମ୍ଭକର୍ଣ୍ଣ ଅଚାନକ ଠିଆ ହୋଇ ବାନର ସେନା ଉପରେ ଆକ୍ରମଣ କରିବାକୁ ଲାଗିଲା। ଏହା ପରେ ଜାମ୍ବଦ ହନୁମାନଙ୍କୁ ସ୍ମରଣ କରନ୍ତି ଓ ଯେପରି ହନୁମାନ କୁମ୍ଭକର୍ଣ୍ଣ ପାଖକୁ ଆସନ୍ତି, ସେହିପରି ହିଁ କୁମ୍ଭକର୍ଣ୍ଣର ଆକାର ଧାରଣ କରିନିଅନ୍ତି ଓ କୁମ୍ଭକର୍ଣ୍ଣକୁ ନିଜ ଗଦା ଏବଂ ହାତରେ ଅନେକ ପ୍ରହାର କରନ୍ତି ଏବଂ ଏହା ପରେ କୁମ୍ଭକର୍ଣ୍ଣ ତଳେ ପଡ଼ିଯାଏ। ସେ କିଛି ସମୟ ତଳେ ପଡ଼ି ରହିଥାଏ ଏବଂ ଏକ ଚମତ୍କାର ଭାବରେ ଉଠିଯାଏ ଓ ହନୁମାନ ପୁଣି ତାହା ଉପରେ ଆକ୍ରମଣ କରନ୍ତି, କିନ୍ତୁ ଯେପରି ହିଁ ଆକ୍ରମଣ କରିବାକୁ ଯାଆନ୍ତି, ସେହି ସମୟରେ କୁମ୍ଭକର୍ଣ୍ଣ ସବୁଠୁ ଶକ୍ତିଶାଳୀ ତ୍ରିଶୂଳ ଆଣି ହନୁମାନଙ୍କ ଛାତିରେ ପଶାଇ ଦେଇଥାଏ ଓ ହନୁମାନ ଆଘାତ ହୋଇ ମୂର୍ଚ୍ଛିତ ହୋଇଯାଆନ୍ତି। ଏହା ପରେ କୁମ୍ଭକର୍ଣ୍ଣ ହସିବାକୁ ଲାଗିଲା। ଏହା ଦେଖି ଲକ୍ଷ୍ମଣ କ୍ରୋଧିତ ହୋଇଯାଆନ୍ତି ଓ କୁମ୍ଭକର୍ଣ୍ଣ ସାମ୍ନାରେ ଠିଆ ହୋଇଯାଆନ୍ତି ଓ ସେ କୁମ୍ଭକର୍ଣ୍ଣକୁ ଯୁଦ୍ଧ ପାଇଁ ଡାକରା ପକାଇଲେ। କିନ୍ତୁ କୁମ୍ଭକର୍ଣ୍ଣ କହିଲା, ଲକ୍ଷ୍ମଣ, ତୁମେ ଏକ ବାଳକ ଅଟ, ମୁଁ ତୁମ ସହିତ ଯୁଦ୍ଧ କରି ସମୟ ବର୍ବାଦ କରିବା ପାଇଁ ଚାହୁଁନାହିଁ। ତୁମ ଭ୍ରାତାକୁ ଡାକ, ମୁଁ ତାହା ସହିତ ଯୁଦ୍ଧ କରିବି ଓ ତାହାର ଅନ୍ତ କରିବି। ଏହା ଶୁଣି ଲକ୍ଷ୍ମଣ କ୍ରୋଧିତ ହୋଇ ତୀରର ବର୍ଷା କରିଲେ, କିନ୍ତୁ କୁମ୍ଭକର୍ଣ୍ଣର କିଛି ମଧ୍ୟ ଆଘାତ ହେଲା ନାହିଁ ଓ କୁମ୍ଭକର୍ଣ୍ଣ ରାମ ଏବଂ ଲକ୍ଷ୍ମଣଙ୍କର ଥଟ୍ଟା କରିବାକୁ ଲାଗିଲେ। ଏହା ଶୁଣି ହନୁମାନ କ୍ରୋଧିତ ହୋଇ ନିଜ ଶରୀରର ତ୍ରିଶୂଳ ବାହାର କରି ଓ ଭାଙ୍ଗି କୁମ୍ଭକର୍ଣ୍ଣ ଆଡ଼କୁ ଆକ୍ରମଣ କରିବା ପାଇଁ ବଢ଼ିଲେ, କିନ୍ତୁ ଶ୍ରୀରାମ ତାଙ୍କୁ ଅଟକାଇ ନିଜେ ଯୁଦ୍ଧ କରିବେ ବୋଲି ଆଦେଶ ଦେଲେ, କାରଣ ହନୁମାନ କିମ୍ବା ଅନ୍ୟ କୌଣସି ବୀର ଠାରୁ କୁମ୍ଭକର୍ଣ୍ଣ ମୂର୍ଚ୍ଛିତ ହୋଇପାରିବ, କିନ୍ତୁ ତାହାର ମୃତ୍ୟୁ ହେବ ନାହିଁ, କାରଣ କୁମ୍ଭକର୍ଣ୍ଣ ପୂର୍ବ କାଳରେ ହିରଣ୍ୟାକ୍ଷ ରହିଥିଲା, ଯିଏ ବିଷ୍ଣୁଙ୍କ ତୃତୀୟ ବରାହ ଅବତାରରେ ମୃତ୍ୟୁବରଣ କରିଥିଲା। ତେଣୁ ଏହି ଭାବରେ ତାର ଦ୍ୱିତୀୟ ଜନ୍ମରେ ମଧ୍ୟ ବିଷ୍ଣୁଙ୍କ ହାତରେ ହିଁ ମୃତ୍ୟୁ ଲେଖା ହୋଇଥିଲା ଓ ଏହି କଥା ଶ୍ରୀରାମ ଜାଣିଥିଲେ। ଏହା ପରେ କୁମ୍ଭକର୍ଣ୍ଣ ବାନର ସେନାକୁ ନିଜ ପାଦରେ ଚକୁଡ଼ିବାକୁ ହିଁ ଯାଉଥିଲା, ସେତିକି ବେଳେ ସେ ରାମଙ୍କୁ ଦେଖି ତାଙ୍କୁ ହରାଇବା ପାଇଁ ତାଙ୍କ ସାମ୍ନାକୁ ଦୌଡ଼ିଲା। ଏହା ଦେଖି ରାମ ନିଜ ପ୍ରଥମ ବାଣରେ କୁମ୍ଭକର୍ଣ୍ଣକୁ ମୂର୍ଚ୍ଛିତ କରିଦେଇଥିଲେ ଓ ଦ୍ୱିତୀୟ ବାଣରେ ତାହାର କବଚ ଭାଙ୍ଗି ଦେଇଥିଲେ। ପୁଣି ତୃତୀୟ ବାଣରେ ତାହାର ଗୋଟିଏ ହାତକୁ ନିଜ ଶରୀରରୁ ଅଲଗା କରିଦେଲେ ଓ ଏହା ପରେ ରାମ 2ଟି ବାଣ ଚଲାଇ ଗୋଡ଼କୁ ହିଁ ମୂଳରୁ ଉପାଡ଼ି ଦେଇଥିଲେ ଏବଂ ଅନ୍ତିମରେ ଅନେକ ଶକ୍ତିଶାଳୀ ବାଣ ପ୍ରୟୋଗ କରି ମୁଣ୍ଡ କାଟିଦେଲେ। ଏହା ଦ୍ୱାରା କୁମ୍ଭକର୍ଣ୍ଣର ଅନ୍ତ ହୋଇଯାଇଥିଲା। ହନୁମାନ ସମସ୍ତ ବିପଦରୁ ରାମ ଏବଂ ଲକ୍ଷ୍ମଣଙ୍କୁ ସବୁବେଳେ ବଞ୍ଚାଉଥିଲେ, ତେଣୁ ହନୁମାନଙ୍କୁ ସଙ୍କଟ ମୋଚନ କୁହାଯାଇଥାଏ।